ଆମେ ଆଜି ସୋୟା ଚିଲ୍ଲି କରିବା, ସେଥିପାଇଁ 250 ସୋୟାବିନ୍କୁ ଗରମ ପାଣିରେ 5 ମିନିଟ୍ ରଖିକି ତାକୁ ଭଲ ଭାବରେ ଚିପୁଡ଼ି ରଖିଛି। ଆଉ ଗୋଟେ ବାଉଲରେ 4 ଚାମଚ ବେସନ ନେବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଆଉ ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ମୋ ପେଜ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ, ଫଲୋ କରିବେ। ଆଉ ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଗକୁ ଏମିତି ମୋର ନୂଆ ନୂଆ ରେସିପି ଦେଖିବାକୁ ପାଇପାରିବେ। ବେସନରେ ଲୁଣ ଦେଇ ସାରିବା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଆଉ ବେସନକୁ ମିଶାଇ ସାରିବା ପରେ ଆମେ ସେଥିରେ ଆଗରୁ ଚିପୁଡ଼ିକି ରଖିଥିବା ସୋୟାବିନ୍କୁ ଦେଇକି ଭଲ ଭାବରେ ମିଶାଇ ଦେବା। ଆଉ କଡ଼େଇରେ ତେଲ ଗରମ କରିକି ସୋୟାବିନ୍କୁ କିଛି ସମୟ ପାଇଁ ଫ୍ରାଏ କରିବା। ଏଇ ସୋୟାବିନ୍କୁ ଆପଣମାନେ ଏଇ ପ୍ରୋସେସ୍ରେ ସୋୟା ଚିଲ୍ଲି କରିବେ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଘର ଲୋକଙ୍କୁ ଖାଇବାକୁ ଦେବା ସହିତ ନିଜେ ମଧ୍ୟ ଖାଇବେ। ସୋୟାବିନ୍କୁ 2-3 ଥର ତେଲରେ ଏପଟ ସେପଟ କରିଦେବା ପରେ ସୋୟାବିନ୍ ବଡ଼ି ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ କଡ଼େଇରେ ତେଲ ଗରମ କରିକି ସେଥିରେ କଞ୍ଚା ଲଙ୍କା ଆଉ ପିଆଜକୁ ଦେଇକି କିଛି ସମୟ ଭାଜିବା। ପିଆଜକୁ ଆପଣମାନେ ଏମିତି କ୍ୟୁବ୍ ସାହାଯ୍ୟରେ କାଟିବେ, ଯାହାଦ୍ୱାରା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ପିଆଜକୁ ଭାଜି ସାରିବା ପରେ ଆମେ ସେଥିରେ ଟମାଟୋକୁ ପକାଇକି କିଛି ସମୟ ପାଇଁ ଭାଜିବା। ପିଆଜ ଟମାଟୋକୁ କିଛି ସମୟ ଭାଜି ସାରିବା ପରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ସୋୟାବିନ୍ ବଡ଼ିକୁ ଦେଇକି କିଛି ସମୟ ଏପଟ ସେପଟ କରିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଏପଟ ସେପଟ କରିଦେବା ପରେ ଆମେ ସେଥିରେ ଗୋଟେ ଚାମଚ ସୋୟା ସସ୍ ଆଉ 2 ଚାମଚ ଟମାଟୋ ସସ୍କୁ ଦେଇକି ସେଥିରେ ଅଳ୍ପ ଟିକେ ପାଣି ଦେଇକି 2-3 ଥର ଏପଟ ସେପଟ କରିଦେବା ପରେ ରେଡ଼ି ହେଇଯାଇଛି ସୋୟା ଚିଲ୍ଲି। ଏଇ ସୋୟା ଚିଲ୍ଲିକୁ ଆପଣମାନେ ଭାତ ସହିତ ଖାଇପାରିବେ କିମ୍ବା ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରହୁଛି, ପୁଣି ଦେଖାହେବି ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।